ତ ମୋତେ ଆସିକି ଆଜିକୁ 2 ଦିନ ହେଇଗଲାନି ଆଉ ମୁଁ ମୋ ଘରକୁ ଯାଇନି। ମୋ ଯା ଘରର ଅଛି। ଆମର ବହୁତ ସୁନ୍ଦର ଘର। ଆଉ ଚାଲନ୍ତୁ, ଏବେ ଯିବା, ମୁଁ ଦେଖେଇବି ଆମ ଘର। ବେଶୀ ଦୂର ନୁହେଁ, ଏଇ 2ଟା ଘର ପାରେଇନେ ଆମ ଘର। ଯେଦିନ ଆସିଥିଲି, ଲେଟ୍ ହେଇଗଲା। ଆମର ଚାଉଳ ଦିଆ ପଞ୍ଚାୟତରେ ବାରି ଥିଲା ଆଉ ଆମେ ଯାଇଥିଲେ। ସେଇଠୁ ଆସିଲା ବେଳକୁ ରାତି ହେଇଯାଇଥିଲା ବୋଲି ଆମ ଘରକୁ ଯାଇପାରିଲିନି। ତ ମୁଁ ସକାଳୁ ସକାଳୁ ଆଜି ଯାଉଛି, ମୋ ଘରଟାକୁ ଟିକେ ଦେଖି ଆସିବି ବୋଲି। ଗୋଟେ ବର୍ଷ ହେଇଗଲା, ମୋ ମନ୍ଦିର ଭଳିଆ ଘରକୁ ମୁଁ ଛାଡ଼ିକି ପଳେଇଥିଲି। ଆଜି ଏତେ ଦିନ ପରେ ମୁଁ ଯାଉଛୁ, ଦେଖିବି ଘରଟା କେମିତି ହେଇଛି। ସେପଟେ ଆମ ଚାଳ ଘର ଥିଲା, ଯେଉଁଟାକି ଭାଙ୍ଗି ଯାଇଛି। ସେଇଟା ପାଣି ପଡ଼ି ପଡ଼ି କାନ୍ଥ ସବୁ ଧସକି ଗଲା। ତାପରେ ଏଇଠି ଆମେ ଗୋଟେ ଘର କରିଥିଲେ। ଆଉ ଏଇ ଘରଟାକୁ ଛାଡ଼ିକି ଆମକୁ କାହିଁକି ବାହାରକୁ ଯାଇତେ ପଡ଼ିଲା, ମୁଁ ନିହାତି କହିବି। ଆଗେ ଦେଖିନିଏ ଘରର ଅବସ୍ଥା କେମିତି ହେଇକି ଅଛି, ସେଇଟା ଆଗେ ଦେଖିନବା, ଘରର ଅବସ୍ଥା କେମିତି ଅଛି। ଏଇ ଘରେ ମୁଁ 10 ବର୍ଷ ହେଲା ମୁଁ ରହିଲି। ତାପରେ ଆମକୁ ଏମିତି ପରିସ୍ଥିତି ହେଲା ଯେ ଆମକୁ ଯାଇତେ ପଡ଼ିଲା। ଆଉ ଏଇଟା ହେଉଛି ଆମ ଗୋଟେ ରୁମ୍। ଆଉ ଗୋଟେ ରୁମ୍ ମୁଁ ଦେଖେଇବି, ସେଇଟା ବି ଆମର ବହୁତ ସୁନ୍ଦର ଘର। ମନ୍ଦିର ଭଳିଆ ଘରକୁ ଆମକୁ ଛାଡ଼ିକି ଯାଇତେ ପଡ଼ିଲା ଆଉ ଏଇ ଘର, ନିଜ ଘର ଛାଡ଼ିକି ଆମକୁ ଭଡ଼ା ଘରରେ ସେଇଠି ରହିତେ ପଡ଼ୁଛି। ଘରର ଅବସ୍ଥା ତ ଠିକ୍ଠାକ୍ ଥିଲା, ହେଲେ ଟିକେ ମୂଷା ତାଡ଼ି ଦେଇଥିଲା ଆଉ ଉଇ ଲାଗି ଯାଇଥିଲେ। ଏଗୁଡ଼ାକୁ ସବୁ ସଫା କରିବି ବୋଲି ମୁଁ ଝାଡ଼ୁ ଧରିକି ଆସିଛି। ଏମିତି ହଠାତ୍ ପଳେଇଥିଲେ ଯେ ଘରର କିଛି ଜିନିଷ ସାଉତା ବି ହେଇନଥିଲା। ଆଉ ମୁଁ ସେଇଗୁଡ଼ା ସବୁ ସାଉତିକି ଝାଡ଼ୁ ମାରିଦେଲି। ସବୁ ଜିନିଷ ଗୁଡ଼ା ଗୋଟେ ଜାଗାରେ ବାନ୍ଧିକି ରଖିଦେଲି, କାହିଁକି ନା ଏବେ ତ ଆଉ ଆସିହେବନି ଏଇ ଘରକୁ। କାହିଁକି ନା ଏଇ ଘର ଆଉ ଗୋଟେ ଛୋଟିଆ ମୋଟିଆ ବିଜନେସ୍ କରିବା ବୋଲି ଆମେ କିଛି ଟଙ୍କା ଲୋନ୍ ଉଠେଇଥିଲେ ଆଉ ଗାଡ଼ି ବି ଗୋଟେ କରିଥିଲେ ଲୋନ୍ରେ। ସେଗୁଡ଼ା ସବୁ ଯେତେବେଳେ ବେଶୀ ହେଇଗଲା, ଶୁଝି ପାରିଲେନି, ତ ଆମେ ବାହାରକୁ ପଳେଇଥିଲେ ସବୁ। ଏଇଠି ତ ଏମିତି ଛୋଟିଆ ମୋଟିଆ ବିଜନେସ୍ଟା ବି ଭଲ ଚାଲିଲାନି। ଯେତେବେଳେ ଲୋନ୍ ଟଙ୍କା ଦେଇ ହେଲାନି, ମାସକୁ ମାସ କିସ୍ତି ଦେଇ ହେଲାନି, ଯେତେବେଳେ ଭାବିଲେ ବାହାରକୁ ଯାଇକି ଆମେ 2 ଜଣ କାମ କରିକି ଶୁଝି ଦେଇକି ଘରକୁ ପଳେଇ ଆସିବା, ତ ସେଇଟା ହିଁ କରୁଛେ ଆମେ। ବାହାରକୁ ତ ଯାଇପାରିଲେନି, କାହିଁକିନା ସମସ୍ତେ ମନା କଲେ ଯେ ନା, ଛୁଆ ପିଲାକୁ ନେଇକି ବାହାରକୁ ଗଲେ ପାଠ ପାଠ ବି ପଢ଼ି ହେବନି, ସେମାନେ ପାଠ ପାଠ ପଢ଼ି ପାରିବେନି। ସେ ପାଇଁ କହିଲେ, ବାଲେଶ୍ୱରରେ ହେଲେ ସେଠି ରହିକି କାମ ଦାମ କରିକି ଯାହା କିଛି ହେଲେ ଶୁଝିପାରିବା। ଆଉ ସେଥିପାଇଁ ବି ଆମେ ଭାବିଲେ ଯେ ପିଲାମାନଙ୍କର ପାଠପଢ଼ା ନ ବନ୍ଦ କରିକି ଏଇଠି ବି ସ୍କୁଲ୍ ଗୁଡ଼ାରେ ନାଁ ଲେଖାଇ ଦେଇକି ଆମେ ଏଇଠି କାମ କରିକିନା ବି ଶୁଝିପାରିବା। ବାହାର ଦେଶ ଫ୍ୟାମିଲି ନେଇକି ଯିବାନି। ସେଇପାଇଁ ଆମେ ବାଲେଶ୍ୱରରେ ରହିକି ବହୁତ କିଛି କାମ କରିକି ଶୁଝୁଛେ। ବାଲେଶ୍ୱରରେ ଯେ କାମ ପାଇଲେ ସେଇ କାମ କରିକି ଶୁଝିଲେ ଆଉ ଏବେ ବି ଶୁଝୁଛେ। ହେଲେ ମୁଁ ଆଉ କାମ କରୁନି। ଏମିତି ଆସିକି 6 ମାସ ହେବ କାମ କରିଲେ ମୋ ସ୍ୱାମୀ ସାଙ୍ଗରେ। ଆଉ ମୋ ଦେହ ସବୁବେଳେ ସବୁବେଳେ ଖରାପ ହେଲା ଯୋଗୁଁ ମୁଁ ଆଉ କାମକୁ ଯାଉନି। ମୋ ସ୍ୱାମୀ ହିଁ ଯାଉଛନ୍ତି କାମକୁ। ଆମ ଉଦଳା ମୟୂରଭଞ୍ଜରେ ବି କାମ କରିକି ଦେଇ ହେଇଥାନ୍ତା ଯେ ଗୋଟେ ଗୋଟେ ମାସ ଆମେ କିସ୍ତି ଯୋଗେଇ ପାରିଲେନିରୁ ସାର୍ ଗୁଡ଼ା ଆସିକି ଘରେ ପାଟି କଲେ। ସେଇ ପାଇଁ ଆମକୁ ସେଇ ଘରେ ବି ରହିତେ ଇଚ୍ଛା ହେଲାନି। ଆମେ ଭାବିଲେ ବାହାରକୁ ଯାଇକି ତାଙ୍କୁ ସବୁ ଟଙ୍କା ଶୁଝି ଦେବା ଧୀରେ ଧୀରେ। ଘରେ ରହିଲେ ପାଟି କରିବେ। ଆଉ ମୋ ସ୍ୱାମୀଙ୍କର ଥିଲା ଚିକେନ୍ କଟିଂ ବିଜନେସ୍ ଗୋଟେ, ମାନେ କୁକୁଡ଼ା କାଟୁଥିଲେ। ଆଉ ସେଇଟା ବି ଯେତେବେଳେ ଏତେ ଲୋନ୍ ହେଇଗଲା ମାସକୁ, ସେଇଟାରେ କିଛି ଲାଭ ବାହାରିଲାନି ଆଉ ପଇସା ବି ଦେଇ ହେଲାନି। ତ ସେଇ ଦୋକାନଟାକୁ ବି ବନ୍ଦ କରିଦେଲେ ଆଉ ବାହାରି ଆସିଥିଲେ ବାଲେଶ୍ୱରକୁ କାମ କରିତେ।